ଦେଖନ୍ତୁ ସିଏମ୍ କିଷାନକୁ ନେଇକରି ବଡ଼ ଘୋଷଣା ଆସିଯାଇଛି। ଦେଖନ୍ତୁ ସିଏମ୍ କିଷାନ ଯେଉଁମାନେ ପାଇଛନ୍ତି ସେମାନଙ୍କ ପାଇଁ ବଡ଼ ସୁଯୋଗ ଆସିଯାଇଛି। ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓ ଦେଖିଲେ ହିଁ ଜାଣିବେ। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ ଯେଉଁ ଚାଷୀ ଭାଇମାନେ ଅଛନ୍ତି ସିଏମ୍ କିଷାନର ଯେଉଁମାନେ ନୂଆ ହେଇ ପାଇଛନ୍ତି ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନେ ଯଦି ସିଏମ୍ କିଷାନ ଯଦି ପାଇଛନ୍ତି, ଆପଣମାନେ ଯଦି ଗୋଟେରୁ ଦୁଇଟା କିସ୍ତି ପାଇଛନ୍ତି, ସେଇମାନଙ୍କ ପାଇଁ ସିଏମ୍ କିଷାନର ବଡ଼ ଘୋଷଣା ଆସିଛି। ଆପଣମାନେ ଦେଖନ୍ତୁ ଯଦି ସିଏମ୍ କିଷାନରୁ ପଇସା ପାଇଛନ୍ତି କି ଫାର୍ଷ୍ଟ ନମ୍ବର କିସ୍ତି ସେକେଣ୍ଡ ନମ୍ବର କିସ୍ତି ଯେଉଁମାନେ ପାଇଛନ୍ତି ସେମାନଙ୍କ ପାଇଁ ଏହି ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଦେଖନ୍ତୁ ସିଏମ୍ କିଷାନ ଯଦି ପାଉଛନ୍ତି ତ ଆପଣମାନେ ପିଏମ୍ କିଷାନ ପାଇବାର ଯୋଗ୍ୟତା ଅଛନ୍ତି। ଦେଖନ୍ତୁ ପିଏମ୍ କିଷାନ ପାଇପାରିବେ ଆପଣମାନେ। ଦେଖନ୍ତୁ ସିଏମ୍ କିଷାନରେ ଯଦି ପଇସା ପାଇଛନ୍ତି ସରକାର ଦେଇଛନ୍ତି ଆପଣଙ୍କୁ ଯଦି ତ ଆପଣମାନେ ପିଏମ୍ କିଷାନରେ ସାମିଲ ହେଇପାରିବେ। ଦେଖନ୍ତୁ ଆପଣମାନଙ୍କୁ ପିଏମ୍ କିଷାନ ପଇସା ବି ମିଳିବ। ଆପଣଙ୍କୁ ପିଏମ୍ କିଷାନରେ ବାର୍ଷିକ ଆପଣଙ୍କୁ 6,000 ମିଳିବ। ସେଇଟା 3ଟି କିସ୍ତିରେ 2,000 ଟଙ୍କା ଆପଣଙ୍କୁ ପିଏମ୍ କିଷାନରେ ଯେତେବେଳେ ସାମିଲ କରାଯିବ ସରକାର ଘୋଷଣା କରିଛନ୍ତି ବଡ଼ ଘୋଷଣା ମିଳିବ ପିଏମ୍ କିଷାନ ଟଙ୍କା ଆପଣଙ୍କୁ ବାର୍ଷିକ 6,000 ଟଙ୍କା। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ ଆପଣଙ୍କୁ ଦୁଇଟା ରାଜ୍ୟ ସରକାର କେନ୍ଦ୍ର ସରକାର ମିଶାଇଲେ ଆପଣଙ୍କୁ 10,000 ଟଙ୍କା ହୋଇଯାଉଛି। କେନ୍ଦ୍ର ସରକାରର 3ଟି କିସ୍ତିରେ ଆପଣଙ୍କୁ 2,000 ଟଙ୍କା ଚାଷୀକୁ ମିଳିବ। 2,000 ଟଙ୍କା 3ଟି କିସ୍ତିରେ ଆପଣମାନେ ଦେଖନ୍ତୁ। ସେଥିପାଇଁ ଏହି ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚାଷୀ ଭାଇ ଭଉଣୀ ଅଛନ୍ତି ସିଏମ୍ କିଷାନର କ୍ଷୁଦ୍ରମାନ ଚାଷୀ ନାମମାତ୍ର କ୍ଷୁଦ୍ରମାନ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏହି ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ ସେମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର ଯେଉଁ 21ତମ କିସ୍ତି ଆସିବାକୁ ଯାଉଛି ସେଠି ସରକାର ଘୋଷଣା କରିଛନ୍ତି କି ପିଏମ୍ କିଷାନ ଟଙ୍କା ସେଇ ଚାଷୀମାନଙ୍କୁ ବି ମିଳିବାର ଉଚିତ ଅଛି। ଦେଖନ୍ତୁ ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସିଏମ୍ କିଷାନର ଚାଷୀ ଭାଇ ଭଉଣୀ ଅଛନ୍ତି ନୂଆ ଯଦି ଆବେଦନ କରିଛନ୍ତି ସେମାନଙ୍କୁ କେବେ ସାମିଲ କରାଯିବ। ଦେଖନ୍ତୁ ସରକାର ଘୋଷଣା କରିଛନ୍ତି 2ରୁ 3ଟା କିସ୍ତି ପାଇଲା ପରେ ପିଏମ୍ କିଷାନର ପଇସା ଅଟୋମେଟିକ୍ କନଭର୍ଟ ହୋଇଯିବ ପିଏମ୍ କିଷାନରେ। ସିଏମ୍ କିଷାନରୁ ତାପରେ ସିଏମ୍ କିଷାନରୁ ଆପଣଙ୍କୁ ପିଏମ୍ କିଷାନର ରାଶି ମିଳିବ। ଦେଖନ୍ତୁ ବାର୍ଷିକ 6,000 ଟଙ୍କା ମିଳିବ ଆଉ ସେଇଟା 3ଟି କିସ୍ତିରେ ପ୍ରଦାନ କରାଯିବ। ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2,000 ଟଙ୍କା 3ଟି କିସ୍ତିରେ ଆସିବ ବାର୍ଷିକ 6,000 ଟଙ୍କା। ଦେଖନ୍ତୁ ସରକାର ଘୋଷଣା କରିଦେଇଛନ୍ତି। ଆପଣମାନେ ଯଦି ଚାହିଁଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଏବେ ଦେଖନ୍ତୁ ସେଇଟା ଭୂମିହୀନ ଚାଷୀଙ୍କୁ ମିଳିବନି, ସେଇଟା କ୍ଷୁଦ୍ରମାନ ଚାଷୀକୁ ମିଳିବ। କ୍ଷୁଦ୍ରମାନ ଚାଷୀ ନାମମାତ୍ର ଚାଷୀ ସେମାନଙ୍କୁ ଏହି ପଇସା ମିଳିପାରିବ। ଆଉ ଯେଉଁମାନେ ପିଏମ୍ କିଷାନରେ ଭୂମିହୀନରେ ଅଛନ୍ତି ସେମାନଙ୍କୁ ଏଇଟା ମିଳିପାରିବନି। ସେଥିପାଇଁ ଆପଣମାନେ ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଏମିତି ସେକେଣ୍ଡ ଭିଡ଼ିଓ ଆସିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିକରି ଭଲ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଆପଣଙ୍କୁ ଏମିତି ସରକାରୀ ଯୋଜନାର ଯେତେ ବି ନୂଆ ଲେଟେଷ୍ଟ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଦେଖି ଚାହିଁ କରି ଆପଣ ଜାଣିପାରିବେ। ସେଥିପାଇଁ ଆଗକୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣ ମତାମତ ଦିଅନ୍ତୁ। ଦେଖନ୍ତୁ ଯେତେ ଚାଷୀ ଭାଇ ଭଉଣୀ ଅଛନ୍ତି ଦେଖନ୍ତୁ ଯେଉଁମାନେ ଆବେଦନ କରିବା ପାଇଁ ଅଛନ୍ତି ସେମାନେ ଆବେଦନ ବି କରିପାରିବେ। ଦେଖନ୍ତୁ ଆଉ ଯେଉଁମାନେ କାଳିଆ ଯୋଜନାରେ ଯେତେବେଳେ ଭୂମିହୀନ ହିସାବରେ ଯେତେବେଳେ ପକାଇ ଦେଇଥିଲେ ସେଇମାନଙ୍କ ପାଇଁ ଏବେ ବଡ଼ ସୁଯୋଗ ଆସିଛି। ସେଇମାନେ ଏବେ ଆପଣ ସିଏମ୍ କିଷାନରେ ଚାଷୀରେ କନଭର୍ଟ କରିପାରିବେ, ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ଯଦି ଭୁଲ ଭାଲରେ ଯଦି କାଳିଆ ଯୋଜନା ଯେତେବେଳେ ପୂର୍ବ ସରକାର ଥିଲେ ସେଇ ସରକାର ଟାଇମ୍ରେ କାଳିଆ ଯୋଜନା ଥିଲା
ସେଇ ଟାଇମ୍ରେ ଆପଣ ଯଦି ଭୂମିହୀନରେ ପକାଇ ଦେଇଛନ୍ତି ସେଇ ଆପଣମାନେ ଏବେ ସିଏମ୍ କିସାନରେ ଚାଷୀ ହିସାବରେ ଆପଣ ଗ୍ରହ ହେଇପାରିବେ। ସେଥିପାଇଁ ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଯେତେ ଚାଷୀ ଭାଇ ଭଉଣୀ ଅଛନ୍ତି ଆପଣମାନଙ୍କୁ ସିଏମ୍ କିସାନରେ ଯେଉଁ 2ଟି କିସ୍ତି ମିଳିଛି ଆପଣମାନଙ୍କ ମନରେ ଫୁଲ୍ ଡାଉଟ୍ ଥିବ ଆମକୁ ମିଳିବ ତ କେବେ ମିଳିବ ସିଏମ୍ କିସାନ ଆଉ ମିଳିଲେ କେତେଟା କିସ୍ତି ମିଳିବ। ଦେଖନ୍ତୁ ସେଇଟା ଆପଣଙ୍କ ପାଖରେ ଆପଣ ଏବଂ ସମସ୍ତଙ୍କ ମନରେ ସେଇଟା ଅଛି। ଆମେ ବି ପାଉଛୁ ସିଏମ୍ କିସାନ ପଇସା। ଦେଖନ୍ତୁ ଆମକୁ ବି କେବେ ମିଳିବ ସିଏମ୍ କିସାନ ପଇସା ସେଇଟା ଆମେ ବି ଜାଣିନି। ଦେଖନ୍ତୁ ଏବେ ସରକାର ଘୋଷଣା କରିଛନ୍ତି କି ସିଏମ୍ କିସାନର ଯେଉଁ ସିଏମ୍ କିସାନର ଚାଷୀ ଅଛନ୍ତି କ୍ଷୁଦ୍ରମାନ ନାମମାତ୍ର ଚାଷୀ ସେମାନଙ୍କୁ ପିଏମ୍ କିସାନରେ କନଭର୍ଟ କରାଯିବ କରାଯିବ କୁହାଯାଉଛି। ଦେଖନ୍ତୁ କେମିତି କ'ଣ ହେଉଛି ସାମିଲ ହେଉଛି କି ନାହିଁ। ଦେଖନ୍ତୁ ସରକାର ତ ଘୋଷଣା କରିଛନ୍ତି କ'ଣ କରିବେ ଦେଖାଯିବ ଆଗକୁ। ଆପଣମାନେ ଏହି ପରବର୍ତ୍ତୀ ଯେଉଁ ପିଏମ୍ କିସାନର କିସ୍ତି ଆସିବାକୁ ଯାଉଛି 31 କିସ୍ତି ସେଥିରେ ଆପଣମାନେ ଦେଖନ୍ତୁ ୱେଟ୍ କରିଥାନ୍ତୁ। ଯଦି ମିଳୁଛି ଭଲ କଥା। ଦେଖନ୍ତୁ ଯଦି ନ ମିଳୁଛି ଆପଣମାନେ ଦେଖନ୍ତୁ ଆଉ ଗୋଟେ କିସ୍ତି ସିଏମ୍ କିସାନର ଆପଣମାନେ ୱେଟ୍ କରିବେ। ଯେହେତୁ ସରକାର କହିଛନ୍ତି 2ରୁ 3ଟା କିସ୍ତି ଭିତରେ ଆପଣଙ୍କୁ ସିଏମ୍ କିସାନକୁ ସାମିଲ କରାଯିବ କୁହାଯାଉଛି। ଦେଖନ୍ତୁ ଆପଣମାନେ ସେଥିପାଇଁ ଆଗରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ବୁଝିପାରିବେ ଜାଣିପାରିବେ। ଆପଣମାନେ ଯଦି ସିଏମ୍ କିସାନରେ ଯେତେ ବି ଚାଷୀ ଭାଇ ଭଉଣୀ ଅଛନ୍ତି ଆପଣମାନେ ଯଦି ଯେଉଁମାନେ ଏବେ ବି ଆବେଦନ କରିବା ପାଇଁ ଅଛନ୍ତି ଯୋଗ୍ୟ ଅଛନ୍ତି ସିଏମ୍ କିସାନରେ ଆପଣମାନେ ଯାଇ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ ସେଥିପାଇଁ ଆପଣମାନେ କୌଣସି ସେବା କେନ୍ଦ୍ର ନା ତ CSC ସେଣ୍ଟର ନା ତ ଆପଣଙ୍କୁ ବ୍ଲକ ନୋଡା ଅଫିସର ପାଖକୁ ଯାଇ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ ଆପଣଙ୍କୁ କୃଷି ବିଭାଗ ପାଖକୁ ଯାଇ ସେଇଠି ଆପଣମାନେ କରିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓ ଆଖିରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କୁ ଏମିତି ମତାମତ ମିଳିବ। ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଯଦି ଆପଣମାନେ ସିଏମ୍ କିସାନରୁ ପିଏମ୍ କିସାନ ବି କନଭର୍ଟ ହେଇଯାଉଛନ୍ତି ଯଦି ଆପଣମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ ଏହି ଭିଡ଼ିଓ କେମିତି ଲାଗିଲା। ଆପଣମାନେ ଦେଖିଲା ପରେ ହିଁ କହିବେ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି ଆଉ ଆପଣମାନେ ପାଉଛନ୍ତି କି ନାହିଁ। ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ତ ଆମ ଯେଉଁଠି ବି ଆପଣଙ୍କ ପାଖକୁ ପହଞ୍ଚାଉଛୁ ଆପଣମାନେ ଦେଖନ୍ତୁ ଯଦି ପାଇଲେ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ମତାମତ ଦିଅନ୍ତୁ। ଆପଣମାନେ ଦେଖିକରି ଏମିତି ଭିଡ଼ିଓ ଜାଣିପାରିବେ। ଦେଖନ୍ତୁ ଆଜି ଭିଡ଼ିଓ ଏତିକିରେ ରଖୁଛି। ଆପଣମାନେ